मंकीपक्स को नहीं डब्ल्यूएचओ घोषणा, मंकीपक्स विश्वर स्वास्थ्य संकट। वर्तमान विश्वव्यापी 16,000 अधिक मंकीपक्स मामला रही। मंकीपक्स संक्रमण विश्वव्यापी आतंक सृष्टि कला। 70 अधिक राष्ट्र में 16,000 अधिक मंकीपक्स संक्रमण मामला चिन्हट होता बेले विश्व स्वास्थ्य संगठन हु मंकीपक्स को वैश्विक स्वास्थ्य संकट घोषणा कर। बहु वर्ष धरी मंकीपक्स केन्द्र और पश्चिम आफ्रिकार अंचल को व्यापी नाला। तेज चलित वर्ष मे पर यूरोप, उत्तर आमेरिका और अन्य राष्ट्र मानकरे मंकीपक्स व्यापीबा आरंभ करिछि। अन्य राष्ट्र मानकरे मंकीपक्स अति द्रुत बेगरे व्यापीबारु एहाकु एक वैश्विक स्वास्थ्य संकट भाबे घोषणा करा जाइछि। यूरोपे मंकीपक्स को नहीं अधिक विपद रहिछि। आंतर्जातिक स्तर रे एहा द्रुत गति रे व्यापीबारु विपद थिबारु एहा पूर्वरु मंकीपक्स को वैश्विक स्वास्थ्य संकट घोषणा करा जाइछि। मंकीपक्स जोगु एजाबत 5 जणकर मृत्यु होइछि। ते बाबदरे अधिका आलोचना करिबा आम सहित वरिष्ठ चिकित्सक जोड़ी होइछंती, सुभाष साहू जोड़ी होइछंती। तबे सर प्रथमे तो आपनको आलोचना को स्वागत करिबी। जहां मंकीपक्स को नहीं डब्ल्यूएचओ घोषणा करिछि एवं एहाकु जहां विश्वव्यापी आतंक सृष्टि कलानी एवं विश्व संगठन हु मंकीपक्स को वैश्विक स्वास्थ्य संकट भाबे घोषणा करछि सर। देखो तो ये निश्चित भाबे आपण मने पकांतु जेतेबेळ कोरोना पाई डब्ल्यूएचओ जेतेबेळ गोटे वार्निंग साइन देइतला माने सिग्नल देइतला जे निश्चित भावे ये पैंडेमिक जीव निश्चित कौनसी संदेह नहीं हुए। तो आज जी आप केस देखुंट दुईटी कि तीनो केस जब मैक्सीम पाँच केरला कि महाराष्ट्र ये जगार ही प्रथम कोरोना भी आरंभ होता आ ଏଇଥିରେ କିନ୍ତୁ ଗୋଟିଏ ଜିନିଷ ଆମେ ପାଉଛୁ ଇଏ ଗୋଟେ କଣ୍ଟାଜିଅସ୍ ଡିଜିଜ୍, ଇଏ ଗୋଟେ ରେସ୍ପିରେଟରୀ ଡିଜିଜ୍ ନୁହଁ। ରେସ୍ପିରେଟରୀ ଡିଜିଜ୍ରେ କ'ଣ ଜଣକୁ ହେଲେ ଇଏ ଯେତେ ବାୟୁମଣ୍ଡଳଟା ସବୁ ଯେ ପାଖ ଆଖପାଖରେ ଯେତେ ବି ଥିବେ ତାକୁ ସେ ଦୂଷିତ କରି ସେ ବାୟୁମଣ୍ଡଳରେ ଭାଇରସ ମାନେ 2 ଫୁଟ କି 3 ଫୁଟ ଭିତରେ ସେ ଛାଡ଼ୁଥିଲା ଏଣ୍ଡ ସମସ୍ତଙ୍କୁ ସେ ଆଫେକ୍ଟ କରୁଥିଲା। କିନ୍ତୁ ୟାର ଯେଉଁ ଟ୍ରାନ୍ସମିସନଟା ଅଛି ଇଏ ହେଉଛି ଗୋଟେ କଣ୍ଟାଜିଅସ୍ ବଡି ସହିତ ସବୁ ମାନେ ଯଦି କଣ୍ଟାକ୍ଟ ନ ଆସୁଛି କିମ୍ବା ଯଦି କେଉଁ ପଶୁକୁ କିଛି ହେଇଛି ଆଗରୁ ଇଏ ଦେଖାଯାଇଥିଲା ପଶୁମାନଙ୍କ ପାଖରେ ସାଉଥ ଆଫ୍ରିକା ହଉ ଯେଉଁ ଆଗରୁ ଦେଖାଯାଉଥିଲା ଏବେ ଯେମିତିକି ବାହାର ଦେଶରେ ଯେମିତି ଦେଖାଯାଉଛି ଆମ ଦେଶରେ କିଛି ନାହିଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆମକୁ ସଜାଗ ରହିବାକୁ ପଡ଼ିବ। କାରଣ ହେଉଛି ଏତିକି ଯେ ଆମ ଦେଶରେ ବହୁତ ଅନହାଇଜେନିକ ଲୋକ ନିଜେ ଖାଇବା ହୁଅ ଜାଗାରୁ ହୁଅନ୍ତୁ କୌଣସି ଜାଗାରୁ ଖାଇବା ହଉ କୌଣସି ପାଣି ନିଅନ୍ତୁ ଏସବୁ ଜିନିଷରେ ଆପଣ ମାସ୍କ କରନ୍ତୁ ପ୍ରାୟ ହାଇଜେନ୍ଟା ମେଣ୍ଟେନ୍ କରିପାରନ୍ତି ନାହିଁ। ସେଥିପାଇଁ ହୁଏତ ଯଦି କାହାକୁ ହେଇଥିବ ତାର କପଡ଼ା ଯଦି ଗୋଟେ ଘରେ ବାହାରିଲା କପଡ଼ା ସାଙ୍ଗରେ ହଉ ନିଜେ ମିଶିକିରି ଖାଇବା ହଉ ତାର କଂସା ବାସନରେ ସେମାନେ ଖାଇଯାଆନ୍ତି ସେଇଥିରେ ନିଶ୍ଚିତ ଭାବେ ମାନେ ସମ୍ଭାବନା ରହିଛି ଇଏ ବଢ଼ିବାର। କିନ୍ତୁ ମୁଁ ଭାବୁନାହିଁ ଯେମିତିକି କରୋନା ଯେମିତି ସ୍ପ୍ରେଡ୍ ହଉଥିଲା ଇଏ ଏତେ ସ୍ପ୍ରେଡ୍ କରିବ କିନ୍ତୁ କହିବି ହବ ନାହିଁ। ଯଦି ଆର ଡେଥ୍ ରେଟ୍ ବି ସେତେ ନାହିଁ କିନ୍ତୁ ଔଷଧପତ୍ର ଯଦି ଆପଣ ଖାଇପାରିବେ ଡାକ୍ତର ପରାମର୍ଶ କରିପାରିବେ ହାଇଜିନ୍ ମେଣ୍ଟେନ୍ କରିପାରିବେ ହୁଏତ ସେ ଆମେ ସେତିକି ପାଇବା ନାହିଁ। କିନ୍ତୁ ୟାର ଭେରିଏଣ୍ଟ କୁଆଡ଼େ ଯିବ କ'ଣ କରିବ କେମିତି ତାର ବିହେଭିଅର ସିଏ ଧୀରେ ଧୀରେ ଆସ୍ତେ ମାନେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ପରେ ଆମେ ଜାଣିପାରିବା। ନିହାତି ଭାବେ ଡକ୍ଟର ସାହୁ ଯାହା ଆପଣ ଆଲୋଚନାରେ ଯୋଡ଼ି ହୋଇଥିଲେ ଏବଂ ଆମକୁ ଅଧିକା ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ ଧନ୍ୟବାଦ ଆପଣ ଆଲୋଚନାରେ ଯୋଡ଼ି ହୋଇଥିବାରୁ।